ବର୍ତ୍ତମାନ ଆମ୍ଭେମାନେ ତ୍ରିସନ୍ଧ୍ୟା ବନ୍ଦନା କରିବା। ଦୂତଙ୍କର ସମ୍ବାଦ। ପିତା ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଗୌରବାନ୍ୱିତ ହେଉ। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ। ପବିତ୍ର ଆତ୍ମାଙ୍କ ତେଜରେ ସେ ଅନ୍ତଃସତ୍ତ୍ୱା ହେଲେ। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା, ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର। ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମ୍ଭର ବଚନ ମୋ ଠାରେ ଚରିତାର୍ଥ ହେଉ। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମେ ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା, ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର। ଦେବବାଣୀ ଦେହ ପରିଗ୍ରହ କଲେ ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମରି ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା, ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର। ଓଇ ପରମେଶ୍ୱର ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର। ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତିଜ୍ଞା ବଳିର ଯୋଗ୍ୟ ହେଉ। ପ୍ରାର୍ଥନା। ପ୍ରଭୁ ଦୂତଙ୍କର ସମ୍ବାଦ ଯୋଗରେ ତୁମର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମେମାନେ ଅବଗତ ହେଲୁ। ତାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନର ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତଥାସ୍ତୁ। ସମସ୍ତଙ୍କୁ ପ୍ରିୟତମ ଯୀଶୁଙ୍କ ନାମରେ ନମସ୍କାର।